ଆମେ ପିଲା ତିନି ଜଣଙ୍କୁ ପଠାଇଥିଲୁ ବ୍ୟାନର୍ ମାରିବାକୁ। ବ୍ୟାନର୍ ମାରିବା ସେଥିରେ ଅର୍ଜୁନ ପାହାନ ପୁଅ ଜାକ୍ସ ସୁଦର୍ଶନ ସେ କି ଆମକୁ ପ୍ରତିବାଦ କରିକି ଆମ ସହିତ ଗଣ୍ଡଗୋଳ କଲା। ଗଣ୍ଡଗୋଳ କରିବା ସତ୍ତ୍ୱେ ସେ ବି କଥାବାର୍ତ୍ତା ହେଉଥିଲେ ଦୈତାରି ବେହେରା ତାଙ୍କୁ ଫୋନ୍ କଲେ। ଫୋନ୍ କରିବା ସକାଶେ ସେ ଦୈତାରି ବେହେରା ତାଙ୍କୁ ଓ ରାଜୁ ତରେଇ ଯିଏ ତାର ସ୍କର୍ପିଓ ଗାଡ଼ିରେ ସିଏ ଆସିକି ବୁଲେଟ୍ ଗାଡ଼ିରେ ସୁଶାନ୍ତ ତରେଇ ଯିଏ କି ଆମର ରାଘବ ଗୌଡ଼ର ଜ୍ୱଇଁପୁ ଆମ ଘର ସାମ୍ନାର ସିଏ ସୁଶାନ୍ତ ତରେଇ ଇଏ ଆଉ ଭୀମ ପ୍ରଧାନ ପୁଅ କାଳିଆ ପ୍ରଧାନ ଆଉ ବଳିଆ ପ୍ରଧାନ ଯିଏକି ଆଉ ଅନ୍ୟାନ୍ୟ ସମସ୍ତେ ଆସିଥିଲେ। ଆମକୁ ଯେ ବଡ଼ ଭାଇଙ୍କି ତଳେ ପକାଇକି ହାଣିଲା ପରେ ମୁଁ ଯିବା ସକାଶେ ମୁଁ ଛଡ଼ାଇବା ସକାଶେ ମୋତେ ବି ହାଣିଲେ ପଛପଟୁ। କିନ୍ତୁ ମେନ୍ ଆସାମୀ ଯିଏ ହେଉଛି ଯିଏ ପଇସା ତାଙ୍କୁ ହେଲ୍ପ କରୁଛି ରାଜୁ ତରେଇକି ଦୈତାରି ବେହେରା ସାକ୍ଷାତ ରାମା ରାଓ ଯିଏକି ଦୟା ସାହୁ ନିଜେ ତା ବଙ୍ଗଳା ରାଣୀଙ୍କ ବଙ୍ଗଳାରେ 50,000 ଟଙ୍କା ଦେଇଥିବା ସକାଳେ ମୋତେ ଖବର ଆସିଲା। କିନ୍ତୁ ନିଶ୍ଚିତ ଦୟା ସାହୁ ତାଙ୍କୁ ପଇସାରେ ହେଲ୍ପ କରୁଛି ଦୟା ସାହୁ ଯିଏକି ଆଉ ଜଣେ ଅଛନ୍ତି ମୁଖ୍ୟ ଆସାମୀ ହଲିଗୁଡ଼ର ତୁଳସୀପୁର ଗ୍ରାମର ଭିକାରୀ ପାଣ୍ଡି ଚରଣ ପାଣ୍ଡି ରାଜୁ ତରେଇକି ବି ବହୁତ ହେଲ୍ପ କରୁଛି ପଇସା ପତ୍ରରେ। ରାଜୁ ତରେଇକି ଧରିବାକୁ ଆମେ ଚାହୁଁଛୁ ସୁଶାନ୍ତ ତରେଇ ଯିଏ ରାଜୁ ତରେଇ ଦୈତାରି ବେହେରା ଦୈତାରି ବେହେରାକୁ ଧରାଗଲେ ମୁଁ ମୋର ଭାଇର ଆତ୍ମା ସ୍ୱର୍ଗତି କାମନା ହେବ ମୋର ବି ସ୍ୱର୍ଗତି କାମନା ହେବ। 22 ଦିନ ପରେ ମୋର ବହୁତ ଅପରେସନ୍ ହୋଇଥିଲା ଯିଏକି ମୋର ମେନ୍ ଆର୍ଟ୍ରିସିର କଟିଯାଇଥିଲା କଟିବା ସକାଶେ ବେଡ଼୍ରେ ମୋତେ 2 ମାସ ରେଷ୍ଟ କରିବାକୁ କହିଛନ୍ତି। ମୁଁ ବାଧ୍ୟତା ଘର ପରିସ୍ଥିତି ଯୋଗୁଁ ମୋ ଭାଇ ମାରିବା ସକାଶେ ଆମ ବୟସ ଲୋକ ଘରେ କିଏ ନାହାନ୍ତି ମୋ ବାବା ବି ବହୁତ ତାଙ୍କୁ ବି ମାଡ଼ ହୋଇଥିଲା ଯିଏକି ରାମଚନ୍ଦ୍ର ପାହାନ ତାଙ୍କେ ବି ଯିବା ସକାଶେ ମାନେ ବାହାରୁ ଖବର ପାଇବା ସକାଶେ ଯିଏକି ସୋନୁ ଯିଏକି ସମସ୍ତଙ୍କୁ ଫୋନ୍ କରିଛି ଅଭିପାହନ ପୁଅ ସୋନୁ ସିଏ ନିଜେ ସମସ୍ତଙ୍କୁ ଫୋନ୍ କରିଛି। ସିଏ ଆଉ ଜଣେ ପିଲା ଆସିଥିଲା କିନ୍ତୁ ଫୋନ୍ କାନରେ ଲଗେଇଛି ତା ନାଁ ହେଉଛି ବିକାଶ ଆଉ କିଛି ଲେଡ଼ିସ୍ ଜଣେ ଅର୍ଜୁନ ପାହାନ ନିଜେ ଆଉ ଲେଡ଼ିସ୍ ଜଣେ ତାଙ୍କ ନାଁଟା ମୁଁ ଜାଣିନି ଲେଡ଼ିସ୍ଙ୍କ ନାଁ ବଙ୍ଗାଳୀ ପାହାନ ସିଏ ମୋ ଭାଇକି ପଥର ଛେଚିଛି ପଥର ଛେଚିଯିବା ସକାଶେ ମାରିଛି। CBI ତଦନ୍ତ ମୁଁ ଚାହିଁବା ଦରକାର CBI ତଦନ୍ତ କରାଯାଉ ନରେନ୍ଦ୍ର ମୋଦିକି ମୁଁ ବହୁତ ମାନେ କାମନା କରୁଛି ଆମକୁ ନ୍ୟାୟ ଦରକାର। ନରେନ୍ଦ୍ର ମୋଦି ଚାହିଁଲେ ଆମକୁ ସାହାଯ୍ୟ କରନ୍ତୁ ମୋର ବହୁତ ଅନୁରୋଧ। କିନ୍ତୁ ମୁଁ ଜଣେ ଗୋଟିଏ ଡିପ୍ଲୋମା ଷ୍ଟୁଡେଣ୍ଟ ମେକାନିକାଲ ଇଞ୍ଜିନିୟର ମୁଁ ବ୍ରହ୍ମପୁରରେ ପାଠ ପଢ଼େ କିନ୍ତୁ ପରିସ୍ଥିତି ଦୃଷ୍ଟିରୁ ମୁଁ ବେପାର ବାଣିଜ୍ୟ କରେ କିନ୍ତୁ ଆମେ ସେ ଝଗଡ଼ା ଝାଟିର ପିଲା ନୁହଁ। କିନ୍ତୁ ଦୈତାରି ବେହେରା 20 ଦିନ ତଳେ ଆମ ଘରକୁ ଆସିଥିଲେ ଯିଏକି ସାବିଲିଆର ଆମର ରତ୍ନାକର ସାହୁ ସେ ବି ନିଜେ ଆସିଥିଲେ ଖଲିଗୋଡ଼ର ପଣ୍ଡାବାବୁ ଆସିଥିଲେ ଆଉ ଯିଏକି ହଁ ବୁଲୁ ପଣ୍ଡା ଆସିଥିଲେ ଆଉ ଅନ୍ୟାନ୍ୟ ସମସ୍ତେ ବି ଆସିଥିଲେ ବହୁତ ପ୍ରେସର ପକାଇଲେ ଆମକୁ କିନ୍ତୁ ବାପ ଦଳରେ ରୁହ ଦଳକୁ କାମ କର କିନ୍ତୁ ଆମେ ନାହିଁ କଲୁ। ଯୁକ୍ତିତର୍କ ହେଲା ତ ଆମକୁ ଦୈତାରି ବେହେରା ଲୋକଙ୍କୁ କହୁଥିଲେ କି ରାମପାହାନ ପାଖରେ କ'ଣ ଭୋଟ୍ ଅଛି ବାବା କହିଲେ କି ମୋ ପାଖରେ ଯଦି ଭୋଟ୍ ନାହିଁ ସମୟ କହିବ କିନ୍ତୁ ମୁଁ ଏତିକିରେ ସେ ଥିଲେ କିନ୍ତୁ ତାଙ୍କେ ବହୁତ ପ୍ରେସର ପକାଇ ଦୈତାରି ବେହେରା ବହୁତ ପ୍ରେସର ପକାଇକି ଏସବୁ କାଣ୍ଡ କରିଛି। ହଁ ମୁଖ୍ୟ ଅଭିଯୁକ୍ତ ହେଉଛି ଦୈତାରି ବେହେରା ସାକ୍ଷାତ ରାମା ରାଓ ରାଜୁ ତରେଇ ସୁଶାନ୍ତ ତରେଇ ଏମାନଙ୍କୁ ନିହାତି ଦରକାର ଆବଶ୍ୟକ। କିନ୍ତୁ ମୁଁ ଆଉ ଗୋଟେ କହିବାକୁ ଚାହୁଁଛି ଯେ ଯିଏ ଆମର ସରପଞ୍ଚ ଅଛନ୍ତି ଯିଏ ଆମର ଭ୍ରମର ସାହୁ ଆଉ 3 ଜଣ ତାଙ୍କର ଗାଁର ଅଇଣ୍ଡା ସାହୁ ଆଉ ଜଣେ ଗୋଟେ ଟ୍ରେନ୍ ଡ୍ରାଇଭର ତାଙ୍କ ନାଁଟା ମୋର ମନେ ପଡ଼ୁନି ସେ ସବୁ ତାଙ୍କେ ଫିଷ୍ଟ କରୁଥିଲେ କିନ୍ତୁ ସେମାନେ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି ଦିଲ୍ଲୀପ ପାହାନଙ୍କୁ ମର୍ଡ଼ର କରିବା ପାଇଁ ସବୁ ସାମିଲ ଅଛନ୍ତି ବହୁତ। କିନ୍ତୁ କଲ୍ ଟ୍ରାକିଂ କରନ୍ତୁ ରାଘବ ଗୌଡ଼ର ନମ୍ବରରେ କଲ୍ ଟ୍ରାକିଂ କରନ୍ତୁ ସୁଶାନ୍ତ ତରେଇ ନିଶ୍ଚିତ ଅଛି ଦୈତାରି ବେହେରା ଅଛି। ଆମର ଦେଖନ୍ତୁ ମୋର ସାଥିମାନେ ବିଜୟ ଉତ୍ସବ ପାଇଁ ବାଣ ଗାଜଣା ଡିଜି ସବୁ ନେଇକିରି କରିବା ଯେତେବେଳେ ପ୍ରସ୍ତାବ ଦେଇଥିଲେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଆମର ଜଣେ ସାଥୀ ବିଗତ ଦିନରେ କିଛି ଦିନ ତଳେ କିଛି ଲୋକଙ୍କ ଦ୍ୱାରା ସିଏ ନିହତ ହୋଇଛନ୍ତି ଅତେ ଏହି ସମୟରେ ଆମେ ଖୁସି ଆଉ ମନେଇବା ଉଚିତ ମନେ କରୁନି ବରଂ ତାଙ୍କର ଘରକୁ ଯାଇକରି ତାଙ୍କର ସ୍ମୃତିଚାରଣ କରିବା ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ହୁଏତ ସେଇଟା ଶ୍ରେଷ୍ଠ ବିଜୟ ଉତ୍ସବ ପାଳନ ହେବ। ସେଇ ଅନୁଯାୟୀ ଆମେ ଆଜି ଏଇଠି ଆସି ବିଜୟ ଉତ୍ସବ ପାଳନ କଲୁ। ତାଙ୍କର ଚରଣରେ ଆମର ଯେଉଁ ସାର୍ଟିଫିକେଟ୍ ମିଳିଥିଲା ଜିତିବା ସାର୍ଟିଫିକେଟ୍ ସମର୍ପଣ କରି ଆମେ ତାଙ୍କର ସ୍ମୃତିଚାରଣ କଲୁ।